ଚାଲିଛି ପୂଜାର୍ଚ୍ଚନା। ସମ୍ମାନ୍ୟ ବରଯାତ୍ରୀ ସ୍ୱାଗତ ମଧ୍ୟ କରାଗଲା। ଆପଣ ଦେଖୁଥିବା ଏହି ଦୃଶ୍ୟ କୌଣସି ପୁଅ ଓ ଝିଅଙ୍କ ମଧ୍ୟରେ ହେଉଥିବା ବିବାହ ନୁହେଁ। ପରିବେଶକୁ ଦୃଷ୍ଟିରେ ରଖି ଦୁଇଟି ଗଛକୁ ବିବାହ କରାଯାଇଛି। ମାଲକାନଗିରି ଜିଲ୍ଲା ମହିଳା ବିଦ୍ୟାଳୟଠାରେ ବର ଏବଂ ଅଶ୍ୱସ୍ଥ ଗଛର ବିବାହ ଦୃଶ୍ୟ ବେଶ୍ ନିଆରା। ଏହି ମଣିଷ ସମାଜ ନିଜ ସ୍ୱାର୍ଥ ପୂରଣ ପାଇଁ ଗଛ କାଟି ଘର କରୁଛି, ତ ଆଉ କେତେବେଳେ ଗଛ କାଟି ରାସ୍ତା କାମ କରିବା ସହ ଏହି ଗଛକୁ କାଟି ବିକ୍ରି ମଧ୍ୟ କରୁଛି, ଯାହାଫଳରେ ଦିନକୁ ଦିନ ଗଛ ଓ ଜଙ୍ଗଲ କମିବାରେ ଲାଗିଲାଣି। ତେଣୁ କିଭଳି ଭାବେ ଏହି ଗଛକୁ ସୁରକ୍ଷା ଦିଆଯିବ, ସେଥିନେଇ ସରକାର ମଧ୍ୟ ଗଛ ଲଗାଇବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଏହି କ୍ରମରେ ମାଲକାନଗିରି ଜିଲ୍ଲା ମହିଳା ବିଦ୍ୟାଳୟରେ ବୈଦିକ ରୀତିନୀତି ଅନୁଯାୟୀ କଲେଜ ପରିସର ମଧ୍ୟରେ ଥିବା ବର ଓ ଅଶ୍ୱସ୍ଥ ଗଛ ବାହାଘର କରାଯାଇଛି। ରୀତିନୀତି ଅନୁଯାୟୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁଷ୍ମନ୍ତ ଜେନା ବରର ପିତା ହୋଇଥିବା ବେଳେ କନ୍ୟାର ପିତା ସାଜିଛନ୍ତି ସେହି କଲେଜର ଜଣେ ଅଧ୍ୟାପକ, ଯାହାକୁ ନେଇ ବାଜା ସଙ୍ଗୀତ ଓ ହୁଳହୁଳିରେ ଦୁଲୁକୁଥିଲା କଲେଜ ପରିସର। ଏଇଟା ଗୋଟେ ଆମ ପାଇଁ ବହୁତ ଖୁସିର ବିଷୟ, ଗୋଟେ ସୌଭାଗ୍ୟର ବିଷୟ। ଆମ କଲେଜ ପରିସରରେ ଥିବା ବର ଅସ୍ତ ଗଛର ବୈଦିକ ରୀତିରେ ବିବାହ କାର୍ଯ୍ୟ ଅନୁଷ୍ଠାନ କରାଯାଇଛି, ଆଉ ଏଇଟା ବହୁତ ପୁରାତନ ପ୍ରଥା। ଆଉ ଉଦ୍ଦେଶ୍ୟ ହେଲା ସମାଜକୁ, ସୋସାଇଟି ଗୋଟେ ବେଟର ମେସେଜ ଯାଉ, ସମସ୍ତେ ବୃକ୍ଷରୋପଣ କରନ୍ତୁ, ଯାହାଦ୍ୱାରା କି ପରିବେଶ ସନ୍ତୁଳନ ହୋଇପାରିବ, ଇକୋଲୋଜିକାଲ ବାଲାନ୍ସ ପ୍ରପର୍ଲି ମେଣ୍ଟେନ୍ ହୋଇପାରିବ। ବୃକ୍ଷର ପୂଜା, ପୂଜାର ବୃକ୍ଷର ବିଭିନ୍ନ ଆକାର ସଂକଳ୍ପ, ବୃକ୍ଷର ବିଭିନ୍ନ ଆକାର ଆରାଧ୍ୟ ଆମର ଏଇ ସମାଜକୁ ଏକ ଦିଗ୍ଦର୍ଶନ ଶିକ୍ଷା ଦେଉଛି। ବର୍ତ୍ତମାନ କଳିଯୁଗରେ ଲୋକମାନଙ୍କର ଯେଉଁ ବୃକ୍ଷ ପ୍ରତି ଯେଉଁ ହତୋତ୍ସାହିତ ମନବୃତ୍ତି ରହୁଛି, ଏ ହତୋତ୍ସାହିତ ମନବୃତ୍ତି ନ ହୋଇ ବୃକ୍ଷକୁ ଏକ ଆତ୍ମା ବୋଲି ଭାବି ବୃକ୍ଷକୁ ସସମ୍ମାନ ଦିଅନ୍ତୁ ଏବଂ ଆତ୍ମା ବୋଲି ସଦାବେଳେ ଗଣ୍ୟ କରନ୍ତୁ। ଏହି କାର୍ଯ୍ୟକ୍ରମରେ କଲେଜ ପରିସର ମଧ୍ୟରେ ଅନେକ ବୁଦ୍ଧିଜୀବୀ, କଲେଜ କମିଟି ସଦସ୍ୟ ଓ କଲେଜ ଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହି ଏହି ବାହାଘରକୁ ଉପଭୋଗ କରିବା ସହ ଗୋଟିଏ ଗଛର ମହତ୍ଵ ସମ୍ବନ୍ଧରେ ବୁଝିପାରୁଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପସ୍ଥିତ ଥିବା ଅତିଥି ଓ ଛାତ୍ରୀମାନେ ଗଛର ମହତ୍ଵ ଜାଣିପାରି ନିଜେ ସଚେତନ ହେବା ସହ ଅନ୍ୟକୁ ସଚେତନ କରାଇବେ ବୋଲି ଉପସ୍ଥିତ ଅତିଥି ଓ ଅଧ୍ୟାପକ ପ୍ରକାଶ କରିଛନ୍ତି। ସମାଜକୁ ଏ ଗୋଟେ ବହୁତ ସୁନ୍ଦର ମେସେଜ ଯାଉଛି, ଆଉ ସମସ୍ତେ ବୃକ୍ଷରୋପଣ କରିବା କଥା, ଆଉ ଅମ୍ଳଜାନର ଆବଶ୍ୟକତା ରହିଛି। ଆଉ ଏଇଟା ମଧ୍ୟ ବହୁତ ଗୋଟେ ପୁରାତନ ପ୍ରଥା। ଅନ୍ୟାନ୍ୟ ଆମର କଲେଜର ସମସ୍ତ ସହକର୍ମୀମାନଙ୍କର ସହଯୋଗ ଥିବାରୁ, ଆଜି ଆଉ ଠାକୁରଙ୍କର ଅଶେଷ ଦୟା ଥିବାରୁ ଆଜି ଏଇଟା ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଛି। ବଟ ଏବଂ ଅଶ୍ୱସ୍ଥର ବିବାହ କାର୍ଯ୍ୟଟି କରାଯାଉଛି ଏବଂ ପୁରାଣ ବୈଦିକ ସମ୍ମତ, ଏବଂ ଏଭଳି ଏକ ଶିକ୍ଷାନୁଷ୍ଠାନରେ ଏଇଭଳି କର୍ମଟି କରାଗଲେ ତା'ର ଯେଉଁ ମେସେଜ ବା ଯେଉଁ ଦର୍ଶନର ଯେଉଁ ଯାଉଛି ଲୋକ ପିଲାମାନଙ୍କ ପାଖକୁ, ଲୋକମାନଙ୍କ ପାଖକୁ, ଛାତ୍ରଛାତ୍ରୀମାନଙ୍କ ପାଖକୁ, ସମାଜ ପାଇଁ ଏଇଟା ଖୁବ୍ କଲ୍ୟାଣକାରୀ ଏବଂ ବହୁତ ଶୁଭଙ୍କାରୀ ମଧ୍ୟ, ଯେଉଁଟାକି ଏକ ବିରଳ ଦୃଷ୍ଟାନ୍ତ, ପ୍ରାୟ ଅନ୍ୟତ୍ର ଜାଗାରେ ଏହା ହୁଏ ନାହିଁ। ତେବେ ଆଜିର ଏହି ସମାଜରେ ଲୋକ ଗଛକୁ ଯେଉଁଭଳି ଭାବେ କାଟି ନଷ୍ଟ କରୁଛନ୍ତି, ତାହା ନକରି ଆଗାମୀ ଭବିଷ୍ୟତ ପାଇଁ ଗଛ ଲଗାଇବା ଆବଶ୍ୟକ ରହିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।